ସମସ୍ତଙ୍କୁ ନମସ୍କାର ଏବଂ ମଉସାଙ୍କୁ ମଧ୍ୟ ନମସ୍କାର। ଆପଣ ଯେତେବେଳେ ବିଛଣା ତ୍ୟାଗ କରିନଥିବେ, ଏଇ ଯେଉଁ ମଉସା, ଏ ଯେଉଁ କବାଡ଼ିଆ ଭାଇମାନେ, ସେମାନେ ଅଖା ଖଣ୍ଡିଏ ଧରି ବାହାରି ପଡ଼ନ୍ତି ପ୍ଲାଷ୍ଟିକ୍ ଅନ୍ୱେଷଣରେ। ଏ ଯେଉଁ ପ୍ଲାଷ୍ଟିକ୍ ଆପଣ ଦେଖୁଛନ୍ତି, ସେ ଯେଉଁ ପ୍ରତି ସକାଳରୁ ସେମାନେ ସଂଗ୍ରହ କରୁଛନ୍ତି, ଏହି ପ୍ଲାଷ୍ଟିକ୍ ତାଙ୍କୁ କିଛି ପଇସା ଦେଉଛି ସତ, କିନ୍ତୁ ସେ ଯେଉଁ ସେବା ଦେଇ ଚାଲିଛନ୍ତି ଏକ ପ୍ରଦୂଷଣ ମୁକ୍ତ ସମାଜ ପାଇଁ, ତାଙ୍କର ଯେଉଁ ପ୍ରୟାସ, ନିହାତି ଭାବେ ଆଗାମୀ ପିଢ଼ିଙ୍କ ପାଖରେ ସେ ପ୍ରେରଣାର ପୁଞ୍ଜି ହେଇ ରହିବେ ଏବଂ ତାଙ୍କ ପାଖରେ ଆଗାମୀ ପିଢ଼ି କୃତଜ୍ଞ ରହିବ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସଚେତନ କରିବାକୁ ଚାହିଁବି, ଆପଣଙ୍କର ଘରେ ଯେଉଁ ପ୍ଲାଷ୍ଟିକ୍ ଅଳିଆ ବାହାରୁଛି, ହ୍ୟାଣ୍ଡ ୱାଶ୍ ବୋଟଲ ହେଉ, ନଡ଼ିଆ ତେଲ ବୋତଲ ହେଉ, ସେଇ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକୁ ଆପଣ ନଦୀ, ନାଳ, ସମୁଦ୍ର, ଏଣେ ତେଣେ କେଉଁଠି ନ ପକାଇ ତାକୁ ଏକାଠି ରଖନ୍ତୁ ଏବଂ ଏଇଭଳି ଯେଉଁ କବାଡ଼ିଆ ଭାଇ ବା ମଉସା, ତାଙ୍କୁ ଦିଅନ୍ତୁ, ଯାହାଫଳରେ ଏହା ପୁନଃଚକ୍ରଣ ହୋଇପାରିବ, ପରିବେଶକୁ ସ୍ୱଚ୍ଛ ସୁରକ୍ଷିତ ରଖିପାରିବ। ନମସ୍କାର।